କୋଲକାତାରେ ଭବ୍ୟ ରାମ ମନ୍ଦିର, କଥାଟି ବିଶ୍ୱାସ ନ ଲାଗିଲେ ବି ସତ। ଆପଣ ଭାବୁଥିବେ ଅଯୋଧ୍ୟାରେ ତିଆରି ହେଉଛି ଭବ୍ୟ ରାମ ମନ୍ଦିର, ଏଠି କୋଲକାତାରେ ପୁଣି ସେଇ ଅବିକ ରାମ ମନ୍ଦିର କିପରି? ହଁ ଆଜ୍ଞା, ସନ୍ତୋଷ ମିତ୍ର ସ୍କୋୟାର ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଛି ସେଇ ଭବ୍ୟ ରାମ ମନ୍ଦିରର ଅବିକଳ ନକଲ। ଦୁର୍ଗା ପୂଜା ପାଇଁ ରାମ ମନ୍ଦିର ଷ୍ଟାଇଲରେ ତିଆରି ହୋଇଛି ତୋରଣ, ସେଇ ପେଣ୍ଡାଲକୁ ଦେଖିବାକୁ ପ୍ରବଳ ଭିଡ଼। ପ୍ରଥମ ଥର ଏଭଳି ଏକ ପୂଜା ପେଣ୍ଡାଲ ଦେଖି ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଲୋକମାନେ ଉତ୍ସାହର ସହ ଅଯୋଧ୍ୟାର ସେଇ ଅବିକ ରାମ ମନ୍ଦିର ଦେଖିବାକୁ ବହୁତ ମାତ୍ରାରେ ଆସୁଛନ୍ତି। ଅଯୋଧ୍ୟାର ରାମ ମନ୍ଦିର ଢାଞ୍ଚାରେ ତିଆରି ହୋଇଥିବା ତୋରଣ ମଧ୍ୟରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ଏହି ପେଣ୍ଡାଲର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି। ବହୁ ସୂକ୍ଷ୍ମ କାରିଗରୀ ସହ ମଣ୍ଡପର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କୁ ସ୍ଥାନିତ କରାଯାଇଛି। ପ୍ଲାଏ ଓ ଥର୍ମୋକୁଲରେ ପ୍ରସ୍ତୁତ ହୋଇଛି ଏହି ରାମ ମନ୍ଦିର। ରାତିରେ ଏହି ତୋରଣ ଆହୁରି ଝଲସି ଉଠୁଛି ବୋଲି କହିଛନ୍ତି ଦେଖଣାହାରୀ। ଏହି ରାମ ମନ୍ଦିର ପେଣ୍ଡାଲ ମଧ୍ୟରେ ଶୋଭା ପାଉଛନ୍ତି ମା ଦଶଭୁଜା। ମାଙ୍କ ମୂର୍ତ୍ତି ଦେଖି ଘଡ଼ିଏ ଅଟକି ଯାଉଛନ୍ତି ଭକ୍ତ, କିଏ ସେଲ୍ଫି ନେଉଛନ୍ତି ତ ଆଉ କିଏ ମା ଦୁର୍ଗାଙ୍କ ଫଟୋ ନେବା ସହ ପେଣ୍ଡାଲର ଫଟୋ ନେଉଛନ୍ତି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରସ୍ତୁତ ହେବା ପୂର୍ବରୁ ତାର ଅବିକଳ ଚିତ୍ର କୋଲକାତାରେ, ଯାହା କୋଲକାତାବାସୀଙ୍କ ସହ ସହର ବାହାରୁ ଆସୁଥିବା ଲୋକଙ୍କ ମନ ମୋହୁଛି। କୋଲକାତାରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।